ସୌନ୍ଦର୍ଯ୍ୟକରଣ ନାଁରେ ନବୀକରଣ ଧ୍ୱଂସ। ଜଙ୍ଗଲ ନଷ୍ଟ କରି ବେଆଇନ ଭାବେ କଟା ଚାଲିଛି ବାଉଁଶ ଗଛ। ଅର୍ଥକାରୀ ଫସଲ ନଷ୍ଟକୁ ନେଇ ପରିବେଶବିତଙ୍କ ଉଦ୍ବେଗ। ଆଧୁନିକତା ନାଁରେ ଧ୍ୱଂସାଭିମୁଖୀ ପ୍ରାକୃତିକ ସମ୍ପଦ। ଚକଚକିଆ ରାଜଧାନୀ ଗଢ଼ିବା ଆଳରେ ବଳି ପଡ଼ୁଛି ହଜାର ହଜାର ବାଉଁଶ ଗଛ। ସ୍ମାର୍ଟ ସିଟି ପ୍ରକଳ୍ପରେ ରାସ୍ତାକଡ଼ ସୌନ୍ଦର୍ଯ୍ୟକରଣ କାମ ଚାଲୁଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଛକ ହେଉ କି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ, ଯୁଆଡ଼େ ଗଲେ ଚାରିଆଡ଼େ ଲୁହା ବ୍ୟାରିକେଡ୍ ସ୍ଥାନ ନେଇଛି ବାଉଁଶ ବାଡ଼। ତେବେ ଏସବୁ ସ୍ଥାନରେ ଲୁହା ବ୍ୟାରିକେଡ୍ ଆବଶ୍ୟକତା ପଡ଼ୁଥିବା ବେଳେ ଅଯଥାରେ ରାଜଧାନୀ ଉପକଣ୍ଠରୁ ହଜାର ହଜାର ବାଉଁଶ ଗଛ କଟାଯାଇ ବାଡ଼ ତିଆରି କରି ଲଗାଯାଇଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ପରିବେଶ ସନ୍ତୁଳନ ବିଗିଡ଼ିବା ସହିତ ବାଉଁଶ ଗଛ ବିଲୁପ୍ତ ମୁହଁକୁ ଠେଲି ହୋଇଯାଉଥିବା ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ କହିବି ବାଉଁଶର ଅପବ୍ୟବହାର ହେଉଛି, ଯେଉଁଥିପାଇଁ କି ବାଉଁଶ ଉପରେ ଅଧିକ ଚାପ ସୃଷ୍ଟି ହେଉଛି। ଆସ୍ତେ ଆସ୍ତେ ବାଉଁଶ ବଂଶ ଲୋପ ପାଇପାଇ ଚାଲିଛି। ହାତୀ ଭଳିଆ ଜୀବ ତାଙ୍କର ସମ୍ପୂର୍ଣ୍ଣ ଖାଦ୍ୟ ଉପଲବ୍ଧ ହେଉନଥିବାର ଜଙ୍ଗଲରୁ ସେମାନେ ମଝିରେ ମଝିରେ ବାହାରକୁ ସହରାଞ୍ଚଳକୁ ଅନ୍ୟ ସ୍ଥାନକୁ ବାହାରି ଆସୁଛନ୍ତି। ଆକୁ ଦୃଷ୍ଟିରେ ରଖି ଆମର ଲକ୍ଷ୍ୟ ହେବା ଦରକାର ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଆଯାଉ, କେତେ ଅଧିକ ସଂଖ୍ୟାରେ ବାଉଁଶ ରୋପଣ କରାଯିବ ଏବଂ ବାଉଁଶ ଜଙ୍ଗଲ ସୃଷ୍ଟି କରାଯିବ, ତାହେଲେ ଆମର ଆବଶ୍ୟକତା ପୂରଣ ହେବା ସହିତ ପ୍ରକୃତରେ ମଧ୍ୟ ବାଉଁଶ ଯଥେଷ୍ଟ ସଂଖ୍ୟାରେ ଉପଲବ୍ଧ ହେବ। କେବଳ ରାଜଧାନୀ ଉପକଣ୍ଠ ନୁହେଁ, ମୟୂରଭଞ୍ଜ, ବାରିପଦା, କୋରାପୁଟ, ଜୟପୁର, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାର ପ୍ରାୟ 3902 ହେକ୍ଟର ଜମିରେ ବାଉଁଶ ଚାଷ କରାଯାଇଛି। ତେବେ ସୌନ୍ଦର୍ଯ୍ୟକରଣ ନାଁରେ ଅବାଧ ଭାବେ ଗଛ କଟା ଚାଲୁଥିବା ବେଳେ ତୀରେ ଜୀବ ଜଗତରୁ ବାଉଁଶ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। ଖାଲି ଜଙ୍ଗଲ ନଷ୍ଟ ହେଉଛି ତାହା ନୁହେଁ, ଗଜରାଜ ହାତୀଙ୍କ ବାଉଁଶ ପ୍ରଧାନ ଖାଦ୍ୟ ହୋଇଥିବା ବେଳେ ଏଥିରେ ସଙ୍କଟ ଦେଖାଦେଇଛି, ଫଳରେ ବିଭିନ୍ନ ସ୍ଥାନରେ ହାତୀ ଜନବସତିମୟ ହେଉଛନ୍ତି। ଏହା ଉପରେ ରୋକ ଲଗାଇବା ସହିତ କିପରି ରାଜଧାନୀ ଉପକଣ୍ଠ ସହିତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବାଉଁଶ ଗଛ ବ୍ୟାପକ ମାତ୍ରାରେ ସୃଷ୍ଟି କରିହେବ ସେ ନେଇ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆମେ ସମସ୍ତେ ଜାଣିଛେ ଯେ ହାତୀମାନଙ୍କର ବାଉଁଶ ଗୋଟାଏ ସବୁ ସର୍ବୋତ୍ତମ ଖାଦ୍ୟ, ତାକୁ ଯେତେବେଳେ ଆମେ ସେଇ ବାଉଁଶ ରିସୋର୍ସକୁ ବା ସମ୍ବଳକୁ ଆମେ ଡିପ୍ଲିଟ୍ କରିଦେଉଛେ, ସଙ୍କୁଚିତ କରିଦେଉଛେ, ହାତୀମାନେ ତାଙ୍କର ଯେଉଁ ଖାଇବାଟା ପାଇବା କଥା ପାଇବେ ନାହିଁ ଏବଂ ସେମାନେ ସହର ମୁହାଁ ବା ଗାଁ ମୁହାଁ ହେବେ, ଯାହାଫଳରେ ଧନଜୀବନ ପ୍ରତି ଗୋଟେ ଆପଣଙ୍କର ବିପଦ ରହିଛି। କେବଳ ଏଠି ସୌନ୍ଦର୍ଯ୍ୟକରଣ ନାଁରେ କାହିଁକି ଆପଣ ଦେଖିବେ ଭୁବନେଶ୍ୱର ଯଦି ଚାରିକଡ଼ ଯାକ ଯିବେ ଦେଖିବେ ଆପଣଙ୍କର ମୟୂରଭଞ୍ଜରୁ ହେଉ କିମ୍ବା ନୟାଗଡ଼ରୁ ହେଉ ଅନ୍ୟାନ୍ୟ ସ୍ଥାନରୁ ପ୍ରଚୁର ମାତ୍ରାରେ ଆପଣଙ୍କର ବାଉଁଶ ଆସୁଛି, ଏଠି ଆପଣଙ୍କର ବିଭିନ୍ନ ଘର ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଛି, ତ ସରକାର ଆ ଉପରେ ଗୋଟେ ନଜର ରଖିବା ଦରକାର। କିଛି ବର୍ଷ ତଳେ ରାଜ୍ୟରେ ବାଉଁଶ ଚାଷ ବୃଦ୍ଧି କରିବା ନେଇ ସରକାର ବାଉଁଶ ମିଶନ ଗଠନ କରିଥିଲେ। ଏହାଦ୍ୱାରା ଚାଷୀଙ୍କୁ ସବସିଡ ପ୍ରଦାନ କରିବା ସହିତ ବାଉଁଶ ଚାଷ ପାଇଁ ଉତ୍ସାହିତ କରିବାକୁ ଲକ୍ଷ୍ୟ ରହିଥିଲା। ତେବେ ଏହି ବାଉଁଶ ମିଶନ ଶୀତଳ ଭଣ୍ଡାରରେ ପଡ଼ି ରହିଥିବା ଭଳି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ନିର୍ମଳ ସାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।